ଗୁଡ୍ ଆଫ୍ଟରନୁନ୍ ଷ୍ଟୁଡେଣ୍ଟସ୍, ଆମେ ଗତଥର ତୁମ ପରିବେଶ ବହିର ପଦାର୍ଥ ବିଷୟରେ କିଛି ପଢ଼ିଥିଲେ। ପ୍ରଥମ ପିରିୟଡ଼ରେ ଆମେ ପଦାର୍ଥର ତିନୋଟି ଅବସ୍ଥା ବିଷୟରେ ପଢ଼ିଥିଲେ। ସେଗୁଡ଼ିକ କ'ଣ କ'ଣ? କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା, ସେ ବିଷୟରେ ଆମେ ପଢ଼ିଥିଲେ। ତା ପରବର୍ତ୍ତୀ ପିରିୟଡ଼ରେ ଆମେ ଜଳର ତିନୋଟି ଅବସ୍ଥା ବିଷୟରେ ପଢ଼ିଥିଲୁ। ସେ ଆମେ ଜାଣିଛୁ ଜଳ ତିନୋଟି ଅବସ୍ଥାରେ ରହିପାରେ, ତରଳ ଅବସ୍ଥା, କଠିନ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥାଟି ତା'ର କ'ଣ ନା ଆମେ ଦେଖିଥିଲେ ବରଫ, ଏବଂ ଗ୍ୟାସୀୟ ଅବସ୍ଥାଟି ଜଳ ବାଷ୍ପ ହେବାରେ ଆମେ ଦେଖିଥିଲୁ। ହେଲେ ଏଇଟା ହେଲା ଜଳର ତିନୋଟି ଅବସ୍ଥା। ଏବେ ଆମେ ହେଲେ ଏ ପଦାର୍ଥର ଆଉ କିଛି ଗୁଣ ବିଷୟରେ ଜାଣିବା। ତେବେ ଆମେ ନଡ଼ିଆ ତେଲ କଥା ଗତକାଲି ପଢ଼ିଥିଲେ। ନଡ଼ିଆ ତେଲଟା ପ୍ରକୃତରେ କେଉଁ ଅବସ୍ଥାରେ ଥାଏ? ତରଳ ଅବସ୍ଥାରେ ଥାଏ, କିନ୍ତୁ ଶୀତ ଦିନେ ତାହା କଠିନ ଅବସ୍ଥାକୁ ଚାଲି ଆସିଥାଏ। ସେଇ ନଡ଼ିଆ ତେଲ ବୋତଲରୁ ବାହାର କରିବା ପାଇଁ ଆମେ କ'ଣ କରିଥାଉ? ତାକୁ ଗରମ କରିଥାଉ ବା ଖରାରେ ରଖିଥାଉ। ତେବେ ଯେପରି ସେଇଟା ପୁଣି ବୋତଲରୁ ବାହାରି ସେ ତରଳ ଅବସ୍ଥାକୁ ଆସେ ଏବଂ ବୋତଲରୁ ବାହାରି ଆସେ। ତେବେ ଆଜି ଆମେ କଠିନ ପଦାର୍ଥର କିଛି ଆଉ କିଛି ଗୁଣ ବିଷୟରେ ଜାଣିବା। ତେବେ ତୁମେ ଜାଣିଥିବା କେତୋଟି କଠିନ ପଦାର୍ଥର ନାମ କହିଲ, ଯେପରିକି ଚିନି, ଲୁଣ, କାଠ, କାଗଜ, ସୁନା, ଲୁହା, ତମ୍ବା ଇତ୍ୟାଦି। ହେଲେ ଆମେ ଯେଉଁ ଏଇ ଜିନିଷ ସବୁର ନାଁ କହିଲେ, ଏ ପଦାର୍ଥମାନଙ୍କର ନାମ କହିଲେ, ସେସବୁ ତିନୋଟି ପ୍ରକାର, ତିନି ଆମେ ତାକୁ ତିନି ଭାଗରେ ବିଭକ୍ତ କରିପାରିବା। ଏମିତିକି ଆମେ କହିଲେ ଚିନି, ଲୁଣ ଏସବୁ ହେଲା ଖାଇବା ପଦାର୍ଥ, କାଠ, କାଗଜ ଇତ୍ୟାଦି ଏସବୁ ଆମେ ସାଧାରଣ ପଦାର୍ଥ ଭାବରେ ନେଇପାରିବା, ଏବଂ ସୁନା, ରୂପା, ତମ୍ବା, ଲୁହା ଇତ୍ୟାଦି ଏସବୁ ହେଲା ଧାତୁ। ଏଗୁଡ଼ିକ ହେଲା ଧାତୁ, ସେଥିରୁ ତିଆରି ଜିନିଷକୁ ଆମେ ଧାତବ ପଦାର୍ଥ ବୋଲି କହିଥାଉ। ତେବେ ଆମେ ଏଇ ଯେଉଁ ବିଭିନ୍ନ ପ୍ରକାର ପଦାର୍ଥ ବିଷୟରେ ଜାଣିଲା, ପଦାର୍ଥମାନଙ୍କର ନାମ ଜାଣିଲେ, ସେମାନଙ୍କ ବିଷୟରେ କିଛି ଜାଣିବା, ତାକୁ ଗରମ କଲେ କ'ଣ ହୁଏ, ଥଣ୍ଡା କଲେ କ'ଣ ହୁଏ, ସେ ବିଷୟରେ ଜାଣିବା। ତୁମେ ଜାଣିଛ କଠିନ ପଦାର୍ଥକୁ ଗରମ କଲେ କ'ଣ ହୁଏ? କଠିନ ପଦାର୍ଥକୁ ଗରମ କଲେ କେତେକ ପଦାର୍ଥ ତରଳରେ ପରିଣତ ହୁଏ, କେତେକ ପଦାର୍ଥ ସିଧାସଳଖ ବାଷ୍ପରେ ପରିଣତ ହୁଏ, ଆଉ କେତେକ ପଦାର୍ଥ ତା'ର ନିଜର ଅସ୍ତିତ୍ୱ ହରାଇ ବସେ ଏବଂ ତାହା ଗୋଟେ ନୂତନ ରୂପରେ ପରିବର୍ତ୍ତିତ ହୋଇଥାଏ। ଜଳକୁ ଗରମ କଲେ କ'ଣ ହୁଏ? ଜଳକୁ ଗରମ କଲେ ବାଷ୍ପ ହୋଇଥାଏ। ତେବେ ଏ ବିଷୟରେ ଆମେ କିଛି ଉଦାହରଣ ଦେବା, କିଛି ପରୀକ୍ଷା କରିବା। ଆଚ୍ଛା ପିଲେ, ତୁମ ମା ମାନେ ବିଭିନ୍ନ ପ୍ରକାର ଅଳଙ୍କାର ପିନ୍ଧିଥିବେ, ତୁମେମାନେ ବି କିଛି କିଛି ପିନ୍ଧିଥାଉ। ତେବେ ସେ ଅଳଙ୍କାର ସବୁ କେଉଁଥିରେ ତିଆରି ହୋଇଥାଏ ଜାଣିଛ? ସେସବୁ ସୁନା, ରୂପା, ତମ୍ବା, ପିତ୍ତଳ ଇତ୍ୟାଦିରେ ତିଆରି ହୋଇଥାଏ। ଆମେ ଘରେ ଚାଷବାସ କରିବା ପାଇଁ ଅନେକ ପ୍ରକାର ଯନ୍ତ୍ରପାତି ବ୍ୟବହାର କରିଥାଉ, ଯେପରିକି କୋଡ଼ି, କୋଦାଳ, ଦା, କଟୁରୀ ଇତ୍ୟାଦି। ତାହେଲେ ସେସବୁ କେଉଁଥିରେ ତିଆରି ହୋଇଥାଏ? ସେସବୁ ଲୁହାରେ ତିଆରି ହୋଇଥାଏ। ତେବେ ପ୍ରଥମ ଆମେ ଅଳଙ୍କାର ବିଷୟରେ ଜାଣିବା। ଏଇ ଅଳଙ୍କାର କିଏ ତିଆରି କରେ? ବଣିଆ ତିଆରି କରେ। ତୁମେ କେବେ ବଣିଆ ପାଖକୁ ଯାଇଛ? କିଛି ପିଲା ଯାଇଛ, କିଛି ଯାଇନ। ତେବେ ଯେଉଁମାନେ ଯାଇନ କିମ୍ବା ଯିଏ ଯାଇଥିଲ, ସେଠି ଦେଖିଛ କି ଯେ ବଣିଆ କେମିତି ଅଳଙ୍କାର ତିଆରି କରେ? ସେ ନିଆଁ ଜାଳିକି ପ୍ରଥମେ ସୁନା ହଉ ବା ରୂପା ହଉ ବା ତମ୍ବା ହଉ, ତାକୁ ପ୍ରଥମେ ନିଆଁରେ ଗରମ କରିବେ। ଗରମ କଲା ପରେ କ'ଣ ହୁଏ ନା ତାହା ତରଳରେ ପରିଣତ ହୋଇଯାଏ। ସେଇ ତରଳ
ଏତେ ସୁନା ରୂପା ବା ତମ୍ବା ଯାହା କିଛି ସେ ଧାତବ ପଦାର୍ଥ ମିଳା ସେଇ ତରଳକୁ ନେଇ ସେ ଛାଞ୍ଚରେ ଢାଲି ଦିଏ। ସେ ଛାଞ୍ଚରେ ଢାଲି ଦେଲା ପରେ ତାହା କିଛି ସମୟ ଥଣ୍ଡା ହେଲା ପରେ ପୁଣି ସେ ଛାଞ୍ଚର ଆକାରରେ ବାହାରି ଆସେ। ଏହିପରି ଭାବରେ ସେ ଅଳଙ୍କାର ତିଆରି କରିଥାଏ। ଅର୍ଥାତ୍ କେତେକ କଠିନ ପଦାର୍ଥକୁ ଆମେ ଗରମ କରିଦେଲେ ତାହା ତରଳ ହୋଇଯାଏ, ପୁଣି ସେଇ ତରଳ ପଦାର୍ଥକୁ ଥଣ୍ଡା କରିଦେଲେ ତା ପୂର୍ବ ଅବସ୍ଥାକୁ ଫେରି ଆସେ। ତା ପୂର୍ବର ଆକାର ନହେଲେ ବି ତାକୁ ଆମେ ଯେଉଁ ଛାଞ୍ଚରେ ଢାଲିଥାଉ ସେଇ ଛାଞ୍ଚର ଆକାର ଧାରଣ କରିଥାଏ। ପିଲା ଗାଁମାନଙ୍କରେ ମୂର୍ତ୍ତି ବାଲା ଆସିଥାଏ, ଦେଖିଥିବ ଏଇ ଧାତବ ପଦାର୍ଥ ବା ଆଲୁମିନିୟମର ପିତ୍ତଳର ମୂର୍ତ୍ତି ତିଆରି କରୁଥାଏ ସେ ଛାଞ୍ଚରେ ଢାଲିକି। ତମେ ଦେଖିଛ ନା କେବେ? ଠିକ୍ ଅଛି, ଦେଖି ନହେଲେ କେବେ ସୁଯୋଗ ମିଳିଲେ ଦେଖିନେବ। ଆଜି ପିଲା ଗାଁରେ ତ କମାର ଅଛି, କମାର କେମିତି କାମ କରେ ଦେଖିଥିବ ନିଶ୍ଚିତ ଭାବରେ। କ'ଣ କରେ ସେ? ପୁରା ନିଆଁ ରଡ଼ କରି ଜାଳି ଦିଏ, ସେଥିରେ ଲୁହାକୁ ପକାଇ ତାକୁ ଗରମ କରିନିଏ, ତାପରେ ସେଥିରୁ ଜିନିଷ ତିଆରି କରେ। ବା ତୁମେ ଆଲୁମିନିୟମ ବାଲା ଦେଖିଥିବ ଗାଁରେ ଯେଉଁ ଡେକ୍ଚି କଢ଼େଇ ସବୁ ତିଆରି କରୁଥାଏ, ଡୁଆ ପାତିଆ ତିଆରି କରୁଥାଏ, ତାକୁ ତ ନିଶ୍ଚିତ ଭାବରେ ଦେଖିଛ ତୁମ ଗାଁରେ ଅଛି। ତାହେଲେ ସେ କ'ଣ କରେ? ନିଆଁ ବହୁତ ଜୋରରେ ଜାଳିଦିଏ, ପୁରା ରଡ଼ ନିଆଁ ଅଙ୍ଗାର ସବୁ ଜାଳିଦିଏ, ସେଥିରେ ସେ ଆଲୁମିନିୟମ ସବୁକୁ ଦେଇକି ଗରମ କରି ତାକୁ ତରଳ କରିନିଏ, ତାପରେ ତାକୁ ଛାଞ୍ଚରେ ଢାଲିକି ସେଥିରୁ ବିଭିନ୍ନ ଜିନିଷ ତିଆରି କରେ। ଆଲୁମିନିୟମରୁ କ'ଣ ସବୁ ତିଆରି ହୁଏ କି? ଆମର ଡେକ୍ଚି କଢ଼େଇ ସବୁ ତିଆରି କରେ। ଆଚ୍ଛା, ତାହେଲେ ଆମେ ଜାଣିଲେ ଯେ କେତେକ କଠିନ ପଦାର୍ଥକୁ ଗରମ କଲେ ତାହା ତରଳରେ ପରିଣତ ହୋଇଥାଏ। ଆଉ ପିଲା କାଠକୁ ଜାଳିଦେଲେ ବା ସେ କମାର ଯେଉଁ ଅଙ୍ଗାର ଜାଳୁଥାଏ ସେଇଟା ଶେଷରେ କ'ଣ ହୁଏ? ପାଉଁଶ ହୋଇଯାଏ। ଅଙ୍ଗାର ବି ଗୋଟେ ପଦାର୍ଥ, ସେଇଟା କ'ଣ ହୁଏ? ପାଉଁଶ ହୋଇଯାଏ। ଆଚ୍ଛା, ଜଳକୁ ଗରମ କଲେ କ'ଣ ହେବ? ବାଷ୍ପ ହୋଇଯିବ। ତାହେଲେ ଜଳ ତ ଗୋଟେ ତରଳ ପଦାର୍ଥ, ଆମେ ସେ ଜଳ କଥା ଛାଡ଼ିଦେବା। ବରଫକୁ ଗରମ କଲେ କ'ଣ ହେବ? ନା ତରଳରେ ପରିଣତ ହେବ। ତାହେଲେ ଆମେ ଜାଣିଲେ କଠିନ ପଦାର୍ଥକୁ ଗରମ କରି ତରଳ ଅବସ୍ଥାକୁ ଆଣି କେତେକ ଜିନିଷ ତିଆରି କରି ହୁଏ। ତାହେଲେ ଆମେ କ'ଣ ସବୁ ତିଆରି କରିଥାଉ ତାକୁ ଏଇ ସାରଣୀରେ ଆମେ ପୂରଣ କରିବା। ଦେଖ ପିଲେ, ଏଇ ସାରଣୀଟି ଦେଖ, ଏଇଥିରେ ଲେଖା ହେଇଛି କଠିନ ପଦାର୍ଥର ନାମ, ଏଇଠି ଲେଖା ହେଇଛି ଗରମ କରି ପ୍ରସ୍ତୁତ ହେଉଥିବା ଜିନିଷର ନାମ। ତାହେଲେ ଆମେ କେଉଁ କେଉଁ କଠିନ ପଦାର୍ଥକୁ ଗରମ କରି ସେଥିରୁ ଜିନିଷ ପ୍ରସ୍ତୁତ କରିଥାଉ? ଏଥିରେ ଲେଖିବା ଆମେ ସୁନା। ଏଥିରେ ଲେଖିଲେ ସୁନାରୁ କ'ଣ ତିଆରି ହୁଏ? ନା ଅଳଙ୍କାର ତିଆରି ହୁଏ। ତାପରେ ଲୁହା, ଲୁହାରୁ କ'ଣ ତିଆରି ହୁଏ? କୋଡ଼ି, କୋଦାଳ, କୁନିକି ଇତ୍ୟାଦି ତିଆରି ହୋଇଥାଏ। ତମ୍ବା, ତମ୍ବାରୁ କ'ଣ ତିଆରି ହୁଏ? ବିଭିନ୍ନ ପ୍ରକାରର ପାତ୍ର ତିଆରି ହୋଇଥାଏ। କେତେକ ତମ୍ବାରେ ଅଳଙ୍କାର ମଧ୍ୟ ତିଆରି ହୋଇଥାଏ, ମୁଦି, ଯେପରିକି ମୁଦି, ଚୁଡ଼ି ଇତ୍ୟାଦି ତିଆରି ହୋଇଥାଏ। ଏମିତି ଆଲୁମିନିୟମରୁ କ'ଣ ତିଆରି ହୋଇଥାଏ ଲେଖିବ। ଏମିତି ଭାବରେ ତୁମେ ଜାଣିଥିବା କେତେକ କଠିନ ପଦାର୍ଥ ଯାହାକୁ କି ଗରମ କରି ଦେଇକି ଆମେ ବିଭିନ୍ନ ଜିନିଷ ତିଆରି କରିଥାଉ ତା ତାଲିକା ଏଇଠି ପ୍ରସ୍ତୁତ କରିବ। ଆଚ୍ଛା ପିଲା, ଆମେ ଜାଣିଲେ କଠିନ ପଦାର୍ଥକୁ ଗରମ କରିଦେଲେ ସେଥି ଗରମ କରି ତାକୁ ଆମେ ବିଭିନ୍ନ ଅନ୍ୟାନ୍ୟ ଜିନିଷରେ ଜିନିଷ ତିଆରି କରିଥାଉ। ଏବେ ପିଲେ ଆମେ ଆଉ ଗୋଟେ କଠିନ ପଦାର୍ଥ ବିଷୟରେ ଜାଣିବା। ପିଲେ ତୁମେ କର୍ପୁର ଦେଖିଛ? ଠିକ୍ ଅଛି, ଏଇଟା ଦେଖିନିଅ। ଦେଖ, ଏଇଟା ହେଲା କର୍ପୁର। ଏ କର୍ପୁର ତୁମେ ନିଶ୍ଚିତ ଭାବରେ ଦେଖିଥିବ। ଏବେ କ'ଣ କରୁ ଆମେ? ଏଇଟାକୁ ପ୍ରାୟତଃ ପୂଜା କରିବା ସମୟରେ ବ୍ୟବହାର କରିଥାଉ, ଜାଳିଥାଉ। ହେଲେ ଏଇ କର୍ପୁରକୁ ନିଆଁ ଜାଳିଦେଲେ ବା ଏହାକୁ ଗରମ କଲେ
କ'ଣ ହେବ ଆମେ ସେଇଟା ଜାଣିବା। ଏଇଠି ଦେଖ ଗୋଟେ ପାତ୍ରରେ ମୁଁ କିଛି କର୍ପୁର ନେଇଛି, ଏଇ କର୍ପୁରକୁ ଆମେ ଏବେ ଗରମ କରିବା। ମୁଁ କିଛି କର୍ପୁର ଗୁଣ୍ଡ ଏଇ ପାତ୍ରରେ ନେଇଛି, ଏଇଠି ମହମବତୀଟି ଜଳୁଛି। ଏଇଟା ହେଲା କଠିନ ପଦାର୍ଥ, ଏଇ କର୍ପୁରକୁ ଆମେ ଏବେ ଗରମ କରିବା। ଦେଖ ପିଲେ ଟିକେ ଭଲ କରି ଲକ୍ଷ୍ୟ କର, ଏଇଟା ଗରମ ହେଲା ପରେ କ'ଣ ହେଉଛି ତୁମକୁ ଦେଖାଯାଉଛି। ଦେଖ ଏଇଟା କେମିତି ବାଷ୍ପ ହେଉଛି ଦେଖିଲ, ଦେଖୁଛ? ହଁ ଦେଖ ଏଇଟା ପୁରା ସିଧାସଳଖ ବାଷ୍ପରେ ପରିଣତ ହେଉଛି। ସାଙ୍ଗେ ସାଙ୍ଗେ କିଛି ତରଳ ଭଳିଆ ଦେଖାଯାଉଛି ଏଇ ପାତ୍ରରେ, କିନ୍ତୁ ତା ତରଳ ହେଇକି ରହୁନି, ପୁରା ବାଷ୍ପ ହେଇକି ଉଠିଯାଉଛି। ଦେଖିଲ ପିଲେ ଠିକ୍ ଅଛି। ଆମେ ଯଦି ଆଚ୍ଛା ଏଇଟା ଦେଖିଲ, ଏହିପରି ଆଉ କିଛି ପଦାର୍ଥର ନାମ ତୁମେ ଜାଣିଛ କି ଯାହା ଗରମ କଲେ ସିଧାସଳଖ ବାଷ୍ପରେ ପରିଣତ ହୁଏ? ତୁମେ ଜାଣିନଥିବ ବୋଧେ ଆୟୋଡ଼ିନ୍ ମଧ୍ୟ ସେହିଭଳି ଏକ ପଦାର୍ଥ ଯାହାକୁ କି ଗରମ କଲେ ସିଧାସଳଖ ବାଷ୍ପରେ ପରିଣତ ହୋଇଥାଏ। ଏବେ ପିଲେ ଆମେ କିଛି ଏଇଟା ଦେଖ, ଏଇଟା ମୁଁ କ'ଣ ନେଇଛି ଚିନି, ଏଇ ଏଇ ଚାମଚରେ କ'ଣ ନେଇଛି, କିଛି ଚିନି ନେଇଛି। ଏଇ ଚିନିକୁ ଆମେ ଗରମ କରିବା। ଦେଖ ଚିନିକୁ ଆମେ ଏଇଟା କ'ଣ ନେଇଥିଲେ, ଚିନି ନେଇଥିଲେ, ଇଏ ବି କଠିନ ପଦାର୍ଥ, ତାକୁ ଦେଖ ଆମେ ଗରମ କରୁଥିଲେ, ଏଇଟା କ'ଣ ହେଲା ହେଲା, ତାକୁ ଯଦି ଆମେ ଆଉ ବେଶୀ ଗରମ କରିବା ତେବେ ତାହା ପୋଡ଼ିଯାଇ ଅଙ୍ଗାରରେ ପରିଣତ ହେବ। ଠିକ୍ ଅଛି, ଏମିତି ହେଲା ଏହା ବିଷୟରେ ଆମେ ଉପର କ୍ଲାସ୍ରେ ଭଲ ଭାବରେ ପଢ଼ିବା। ଏବେ ଆମେ ଜାଣିଲେ ଯେ କିଛି କଠିନ ପଦାର୍ଥ ଅଛି ଯାହାକୁ କି ଗରମ କଲେ ତାହା ତରଳରେ ପରିଣତ ହୁଏ, କିଛି କଠିନ ପଦାର୍ଥ ଅଛି ତା'ର ନିଜର ଅସ୍ତିତ୍ୱ ହରେ ବସେ, କିଛି କଠିନ ପଦାର୍ଥ ରହିଛି ଯାହା ସିଧାସଳଖ ବାଷ୍ପରେ ପରିଣତ ହୁଏ। ତେବେ ପିଲା ଏଇ ଏହି ପାଠ ଏହି ବିଷୟରେ ଆମେ ଜାଣିଲେ ଏବେ ଆମେ ଏହାର ଅଭ୍ୟାସ ପ୍ରଶ୍ନ କରିବା। ଦେଖ ଅଭ୍ୟାସ ପ୍ରଶ୍ନ ଦେଇଛି 1, 2, 3, 4 ନମ୍ବର ଦେଇଛି। 1 ନମ୍ବର ଦେଇଛି ସାରଣୀ ପୂରଣ କର, ଏଇଠି ଗୋଟେ ପଟେ ଦେଇଛି ପଦାର୍ଥର ନାମ, ଯେମିତିକି ଚିନି ତା'ର ଅବସ୍ଥା ହେଲା କଠିନ, ନଡ଼ିଆ ତେଲ ତା'ର ଅବସ୍ଥା କ'ଣ ତରଳ ଅବସ୍ଥା, ମିଶ୍ରି କଠିନ, ଗନ୍ଧକର୍ପୂର ଗନ୍ଧକର୍ପୂର ଦେଖିଛ ଯାହାକୁ ଆମେ କିରୋସିନ ବଟିକା କହିଥାଉ, ସେ ଗନ୍ଧକର୍ପୂର ଏଠି ଲେଖିବ କେଉଁ ଅବସ୍ଥାରେ ଥାଏ, ବାୟୁ କେଉଁ ଅବସ୍ଥାରେ ଥାଏ, ବାୟୁ ହେଉଛି ଗ୍ୟାସୀୟ ଅବସ୍ଥା, ତାହେଲେ ତୁମେ ଏଇ ସାରଣୀ ପୂରଣ କରିବ। 2 ନମ୍ବର ହେଉଛି କ'ଣ ହେବ ଲେଖ, ଜଳକୁ ଗରମ କଲେ କ'ଣ ହେବ, ଜଳକୁ ଥଣ୍ଡା କଲେ କ'ଣ ହେବ, ବରଫକୁ ଗରମ କଲେ କ'ଣ ହେବ, ବାଷ୍ପକୁ ଥଣ୍ଡା କଲେ କ'ଣ ହେବ, ସେ ବିଷୟରେ ଲେଖିବ। 3 ନମ୍ବର ହେଲା ତୁମେ ଆଇସ୍କ୍ରିମ୍ ଖାଇଲା ବେଳେ ଆଇସ୍କ୍ରିମ୍ ବୋହି ତୁମ ହାତରେ ଲାଗିଯାଏ କାହିଁକି, ଏଇଟା ନିଶ୍ଚିତ ଭାବରେ ଜାଣିଛ, ଆମେ ଆଗରୁ ପଢ଼ିଛେ ଯେ ଆଇସ୍କ୍ରିମ୍ ହେଉଛି ଜଳର କଠିନ ଅବସ୍ଥା, ତାହେଲେ ସେ କଠିନ ଅବସ୍ଥାରେ ଥିବା ଆଇସ୍କ୍ରିମ୍ ସାଧାରଣ ତାପମାତ୍ରାରେ ଜଳରେ ପରିଣତ ହୁଏ, ତେଣୁ ତାହା ଖାଇଲା ବେଳେ ଆମ ହାତରେ ଲାଗିଯାଏ। 4 ନମ୍ବର ହେଲା ବରଫକୁ ହାତରେ ଚିପିଲେ କାହିଁକି ଟାଣ ଲାଗେ, ଆମେ ଜାଣିଛୁ ଯେ କଠିନ ପଦାର୍ଥର ଗୋଟେ ଗୁଣ ହେଲା ତାହା ହାତକୁ ଟାଣ ଲାଗେ, ବରଫ ଜଳର ଯେହେତୁ କଠିନ ଅବସ୍ଥା ତେଣୁ ତାକୁ ଚିପିଲେ ଟାଣ ଲାଗେ। ଏଇଟା ତୁମ ପାଇଁ କିଛି କାମ ରହିଛି, ତୁମ ଘରେ ଥିବା ଯେକୌଣସି 10 ଜିନିଷର ନାମ ଲେଖିବ, ସେଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ କଠିନ ଅବସ୍ଥା କେଉଁଗୁଡ଼ିକ ତରଳ ଅବସ୍ଥାରେ ଅଛି ତା'ର ସାରଣୀ ପ୍ରସ୍ତୁତ କରିବ। ଠିକ୍ ଅଛି ପିଲା, ପାଠଟି ପଢ଼ିଲେ ଭଲ କରି ପଢ଼ିବ, ଭିଡ଼ିଓ ଦେଖିବ, ଅଭ୍ୟାସ ପ୍ରଶ୍ନ କରିବ, ଘର କାମ କରିବ, କିଛି ଅସୁବିଧା ହେଲେ ମୋତେ ପୁଣି ଜଣାଇବ।
धन्यवाद।